ଆଜିକୁ ଅନେକ ବର୍ଷ ତଳେ ଆଦ୍ୟ କୈଶୋରରେ ମୁଁ ପାଦ ଦେଉଥିବା ବେଳେ ସର୍ବମୟ ବିକାଶ ଦିଗରେ ଏ ଦେଶକୁ ଅନେକ ପଥ ଚାଲିବାକୁ ବାକି ଥିବାବେଳେ ଏକ ପରିବର୍ତ୍ତନ ମାନସିକତାରେ ମୁଁ ଲେଖିଥିଲି ଯେଉଁ କବିତା, ହାଏ ମୋର ଦେଶ କେତେ ଥର ଘୁରି ଯେ ଗଲାଣି ଏ ପୃଥିବୀ ତା ନିଜର କକ୍ଷ ପଥରେ, ବହି ଯେ ଗଲାଣି କେତେ ପାଣିଧାର ଯମୁନା ବକ୍ଷରେ, ଶୁଭି କେତେ ମଧୁର ମୂର୍ଚ୍ଛନା କୋକିଳର ଅସ୍ଫୁଟ କାକଳି, ଲିଭି ଯାଏ ସଞ୍ଜ ଦୀପ ପୁଣି ଘରେ ଘରେ ଜଳି, ଆସି ପୁଣି ଚାଲିଗଲାଣିରେ ଅନେକ ବସନ୍ତ, ତଥାପି ବି ଆଜିର ଜୀବନ ଏତେ ଦୁର୍ବିସହ ଏତେ ହନ୍ତସନ୍ତ, ଗରିବୀ ହଟାଓ ଧ୍ୱନି ଦେଇବି ଅନେକ, ରୁଟିଟିଏ ପାଇଁ ହାହାକାର କରି ଉଠେ ଆଜି ବି ଏଠାର ଶିକ୍ଷିତ ବେକାର ଯୁବକ, ପ୍ରାସାଦକୁ ଝଲମଲ କରି ତେଣେ ଜଳି ଚାଲେ ଆଲୋକର ମାଳା, ଏଣେ ପଥର ଏଧାରେ କଙ୍କାଳ ସାର ଭିକ୍ଷୁର ଉଦରେ ହୁଏ ସୃଷ୍ଟି କ୍ଷୁଧାତୃଷାର ଅସହଣୀ ବେଦନା ଉଜ୍ଜଳା, ଆଜି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ପ୍ରାଙ୍ଗଣ ଆଗରେ ବେକାର ଯୁବକଙ୍କ ସଂଖ୍ୟା କମେ ନାହିଁ, ଦିନୁ ଦିନ ବଢ଼ି ବଢ଼ି ଚାଲେ, ରାସ୍ତା କଡ଼େ ଆଜି ବି ଭାତ ମୁଠେ ପାଇଁ ଭିକାରୀ ଯୁଝେ ଶ୍ୱାନ ସାଥେ ଦୁନିଆର ଅପମାନେ ବୃକ୍ଷେପ ନ କରି, ଆକାଶବାଣୀରୁ ଏ ଦେଶର ମନ୍ତ୍ରୀ ତେଣେ ଶୁଣାଏ ସନ୍ଦେଶ, ଅଥଚ ଦିନ ଦୁଃଖୀ ରହିଯାଏ ଦଳିତ ପତିତ, ବେଥାର ପ୍ରଚାର ତେବେ ମିଛ ଉପହାସ, ଆଶା ଆଉ ଉତ୍ସାହର ସମାଧିର ପରେ ଛିଡ଼ା ହୋଇ ଆଜି ବି ଏଠାର ନିଶ୍ୱ ନିରାଶ ମଣିଷ କରି ଉଠେ ଚିତ୍କାର ଅନ୍ତର ଭିତରୁ, ହାଏ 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 ମୋର ହତଭାଗ୍ୟ ଦେଶ, ହାଏ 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 ମୋର ହତଭାଗ୍ୟ ଦେଶ।